କିଏ କଲା ମାମୁ ଭଣଜା ଘାଇ, କିଏ ବିସ୍ଫୋରକ ଲଗାଇ ଉଡ଼ାଇଦେଲା ନଦୀ ବନ୍ଧ, କେଲୁଅ ନଦୀର କଳା କାହାଣୀର ଖଳନାୟକ କିଏ, 4.5 ମାସ ପରେ ବି ପୋଲିସର ହାତ ଖାଲି, ମାମୁ ଭଣଜା ହେବେ ତ ତଦନ୍ତ ପରିସରଭୁକ୍ତ। କିଛି ଦୁର୍ବୃତ୍ତ ତାକୁ ସାବୋଟାଜ କରିକି ଭାଙ୍ଗି ଦେଇଥିଲେ, ସେମାନେ ଆରେଷ୍ଟ ମଧ୍ୟ ହେଇଛନ୍ତି। ଘାଇ ମନୁଷ୍ୟକୃତ, ଆଉ ଯିଏ ଅଭିଯୁକ୍ତ ତାକୁ ଗିରଫ ହୋଇଛି। ଏବେ ବଡ ପ୍ରଶ୍ନ, ଯଦି ଅଭିଯୁକ୍ତ ଗିରଫ ହୋଇଥିଲେ ତାହେଲେ ସେମାନେ କିଏ, କାହିଁକି ତାଙ୍କ ପରିଚୟ ଦିଆଯାଇ ନାହିଁ, ଏହା ପଛରେ ମାଷ୍ଟର ମାଇଣ୍ଡ କିଏ, କାହିଁକି ତଦନ୍ତ କରୁନାହିଁ ଯାଜପୁର ପୋଲିସ, ନା ଜାଣି ଶୁଣି ପୋଲିସ ଚୁପ। ବିଜେଡିର ପାୱାରଫୁଲ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ମାମୁ ନରେନ୍ ଜେନାଙ୍କ ନାଁରେ ଅଭିଯୋଗ ଆସୁଥିବାରୁ ଚୁପ୍ ରହୁଛି କି ପୋଲିସ, ତାକୁ ନେଇ ଏବେ ବଡ ପ୍ରଶ୍ନ। ସେପଟେ ଇଏ ହେଉଛି ଏବେର ଦୃଶ୍ୟ। 6 ମାସ ବିତିଗଲା, ହେଲେ ଏବେ ବି ସେହି ସମାନ ଅବସ୍ଥାରେ ପଡି ରହିଛି ଯାଜପୁର ଜିଲ୍ଲା ଧର୍ମଶାଳାର ବହୁ ଚର୍ଚ୍ଚିତ ମାମୁ ଭଣଜା ଘାଇ। ସରକାରଙ୍କର ସ୍ୱୀକୃତି ପରେ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ଏହାର ତଦନ୍ତ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ, ହେଲେ ଭିଜିଲାନ୍ସ କ'ଣ ସଠିକ ତଦନ୍ତ କରିବ, ଯାହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏଠାକାର ଗ୍ରାମବାସୀ। ବନ୍ଧ ଉଡ଼ାଇବାର ସାଂଘାତିକ ଅପରାଧୀକୁ ଧରୁନାହିଁ ପୋଲିସ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବି ପ୍ରତିକ୍ରିୟା ପ୍ରକାଶ ପାଉଛି। ଇଏ ବନ୍ଧୁକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ ଏବଂ ଏ ବନ୍ଧୁ ଉପରେ ଯେଉଁ ନିମ୍ନମାନର କାର୍ଯ୍ୟ ହୋଇଛି ତାକୁ ସୁରକ୍ଷା ଦେବା ପାଇଁ ଏ କଥା ହେଇଛି। ଆମେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଲୋକାୟୁକ୍ତ ଦେଇଛୁ ଯେ ଘାଇ କେମିତି ବନ୍ଧ କେମିତି ଫାଟିକିରି ଆଁ କରିଛି। ସିମ୍ପୁଲ ଗୋଟିଏ ସେଣ୍ଟେନ୍ସରେ ମୁଁ କହିବି, ଏ ଅଞ୍ଚଳର ସମସ୍ତ ଜନସାଧାରଣ ବିଶ୍ୱାସ କରୁଛନ୍ତି ଏଟା ମଣିଷାକୃତି ଘାଇ। ସମସ୍ତେ କହୁଛନ୍ତି ଘାଇ ଯେତେବେଳେ ସୃଷ୍ଟି ହେଇଥିଲା ଏକ ଆୱାଜ ଉଠିଛି ଏବଂ ଗନ୍ଧ ବି ଆସିଛି, ଏଟା ସତ୍ୟ। ଜିଲ୍ଲାପାଳ ମହୋଦୟ ରଞ୍ଜନ ଦାସ ମଧ୍ୟ ଏଠି ମଣିଷାକୃତି ଘାଇ କହିଗଲେ। ଯନ୍ତ୍ରୀ ଏରିଗେସନ୍ ଡିପାର୍ଟମେଣ୍ଟ ତ ଏଫଆଇଆର୍ କଲେ, ମୁଖ୍ୟ ଶାସନ ସଚିବ ତ କହିଲେ, ଆଉ କହିବ କିଏ, ଭଗବାନ କହିବେ। ଗତ ବର୍ଷ ଅଗଷ୍ଟ 28 ତାରିଖରେ ଘଟିଥିଲା ଏ ଘଟଣା। ରାତି 8ଟାରୁ 10ଟା ଭିତରେ ଦୁର୍ବୃତ୍ତମାନେ ବିସ୍ଫୋରକ ଲଗାଇ ପାଖାପାଖି 300 ଫୁଟର ଘାଇ ସୃଷ୍ଟି କରିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ହେଲା ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ଜେଇ ମାମୁ ନରେନ୍ ଜେନା ଏଥିରେ ସାମିଲ ଅଛନ୍ତି। ଘାଇ ମନୁଷ୍ୟ କୃତ୍ୟ ବୋଲି ମାନିଥିଲେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଓ ଯାଜପୁର ଜିଲ୍ଲାପାଳ, ହେଲେ ଏ ପର୍ଯ୍ୟନ୍ତ ଆକ୍ସନ୍ ଶୂନ। ଏବେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ, କିନ୍ତୁ ଭିଜିଲାନ୍ସର ନିରପେକ୍ଷତା ନେଇ ବି ଉଠିଛି ପ୍ରଶ୍ନ। ମୁଁ ତ ସ୍ୱାଗତ କରିବି ଯେ ଏ କଥା ଭିଜିଲାନ୍ସକୁ ଯାଇଛି ଏବଂ ଭିଜିଲାନ୍ସ ନିଶ୍ଚିତ ଭାବରେ ୟା ଭିତରେ ତ୍ରୁଟି ପାଇବେ, କାହିଁକି ନା ଠିକ ବର୍ଷେ ତଳେ ଏ ଯେଉଁ ନଦୀବନ୍ଧ ତିଆରି ହୋଇଥିଲା, ଯଦି ନଦୀବନ୍ଧ ଭାଙ୍ଗିଲା ତାହେଲେ ଆଇଦର ତ୍ରୁଟିପୂର୍ଣ୍ଣ କାମ ହୋଇଥିବ, ତାହେଲେ ବି ମାମୁ ଭଣଜା ସେଥିପାଇଁ ଦାୟୀ, ଆଉ ଯଦି ଡାଇନାମାଇଟ୍ ଲଗାଇ ଉଡ଼ାଯାଇଥିବ ତାହେଲେ ବି ମାମୁ ଭଣଜା ଏଥିପାଇଁ ଦାୟୀ। ତେଣୁ ଇଏ ଯେଉଁ ଶାସକ ଦଳର ପ୍ରୋତ୍ସାହନରେ ଅପରାଧୀ ଏଠି ପଳୁଛନ୍ତି ବଢ଼ୁଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ କେଉଁଠି ଆଉ କେଉଁ ରାଜ୍ୟରେ ହୋଇଥିଲେ ନିଆଁ ଜଳିଥାନ୍ତା ଏବଂ ସେଇ ଲୋକମାନଙ୍କୁ ସେମିତି ପାଣିରେ ଭସେଇ ଦେଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟ ଆଜି ଲୋକାୟୁକ୍ତ ଦେଇଛନ୍ତି କରିବା ପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ। ଭିଜିଲାନ୍ସ ଡିପାର୍ଟମେଣ୍ଟର ଦକ୍ଷତା କେତେ ସିଏ ତ ଗୋଟେ ପ୍ରଶ୍ନବାଚୀ ହେଇକି ସବୁବେଳେ ରହିଛି, କିନ୍ତୁ ଯଦି ଠିକ୍ ଭାବରେ ନିରପେକ୍ଷ ଭାବରେ ଏହାକୁ ତଦନ୍ତ କରାଯାଏ, ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ା ନଯାଏ, ତାହେଲେ ନିଶ୍ଚିତ ଭାବରେ ଇଏ ଏକ ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁଠିକି ରାଜ୍ୟବାସୀ ଅପେକ୍ଷା କରିକି ରହିଛନ୍ତି। ଲୋକାୟୁକ୍ତର ଯେଉଁ ଆଭିମୁଖ୍ୟ ହେଉଛି, ଯଦି କୌଣସି ତଦନ୍ତ ହେବ କିନ୍ତୁ ତଦନ୍ତର ସତ୍ୟାସତ୍ୟ ଜାଣିବା ପୂର୍ବରୁ ଖାଲି ତଦନ୍ତ ହେଲା ତା ଅର୍ଥ କିଏ ଦୋଷୀ ହେବେ ନାହିଁ, ସେ ସମ୍ପର୍କରେ ପୁଙ୍ଖାନୁ ତଦନ୍ତ ହେଲା ପରେ ପୁଣି ବିଚାରାଳୟକୁ ଆସିବ, ଲୋକାୟୁକ୍ତ ଭାବରେ ବିଚାର ହେବ। ବହୁତ ସମୟରେ ଚର୍ଚ୍ଚା ହେଉଛି ଦେଇଦେଲେ ମାନେ ତାର ହେଇଗଲା। ତେବେ ଏବେ ବଡ଼ ପ୍ରଶ୍ନ, ଯଦି ସରକାର ନିଜେ ମାନିଛନ୍ତି ମନୁଷ୍ୟକୃତ ଘାଇ, ତେବେ ଦୋଷୀ ଗଲେ କୁଆଡ଼େ, ନା ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ ଥିବାରୁ ଡରୁଛି ପୋଲିସ। ମାମୁ ନରେନ୍ ଜେନା ଓ ଭଣଜା ପ୍ରଣବ ବଳବନ୍ତ ରାୟଙ୍କୁ ତଦନ୍ତ ପରିସରଭୁକ୍ତ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ତେବେ ଭିଜିଲାନ୍ସ ତଦନ୍ତ କେତେ ଦୂର ପର୍ଯ୍ୟନ୍ତ ଯାଉଛି, କେବେ ମିଳିବ ଏଠାକାର ଗ୍ରାମବାସୀଙ୍କୁ ନ୍ୟାୟ ଏବଂ କେବେ ସୁଧୁରିବ ଏଠାକାର ସ୍ଥିତି, ତାହା ଏବେ ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଆନନ୍ଦ ମହାରଣା, ପରମେଶ୍ୱର ବେହୁରା ଓ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍। ନିମ୍ନମାନର ବନ୍ଧ କାମ ଲୁଚାଇବାକୁ ଘାଇ କରାଯାଇନି ତ, କ୍ୟାପିଟା ଏମ୍ବାର୍କମେଣ୍ଟରେ ଏଭଳି ଘାଇ ସମ୍ଭବ କି? ତଦନ୍ତରେ ସହଯୋଗ କରିବେ ତ ବିଧାୟକ ପ୍ରଣବ ବଳବନ୍ତ ରାୟ। ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।